उडिया अप्सनाल बा इच्छाधीन ओडर पि समगत गरुँ निर्चित विलास विपको निर्वाचित र विपर मधुसूदन राव लेखिन्छ यहाँको एम सिक्यु प्रश्न आमे आलोचना प्रथम प्रश्न ए मधुसूदन राव ओडिया साहित्यले के कवि रूपे परिचित स्वभाव कवि भक्त कवि प्रकृति कवि କବିପର ସମସ୍ତେ ଲାଇଚାର୍ ବକ୍ସରେ ଆନ୍ସର ଦେବେ ସେ ହେଉଛନ୍ତି କ'ଣ ନା ଭକ୍ତ କବି କିଏ ନା ମଧୁସୂଦନ ରାଓ ମଧୁସୂଦନ ରାଓ ସାହିତ୍ୟର କେଉଁ ବିଭାଗରେ ନିଜର ସ୍ୱାକ୍ଷର ଛାଡ଼ିନାହାନ୍ତି କାବ୍ୟ ଗୀତି କବିତା ଉପନ୍ୟାସ ନା ପ୍ରବନ୍ଧ କେଉଁଠି ନା ଉପନ୍ୟାସ ସାହିତ୍ୟରେ ସେ ଉପନ୍ୟାସ ସାହିତ୍ୟରେ ନିଜର ସ୍ୱାକ୍ଷର ଛାଡ଼ି ନାହାନ୍ତି নেক্ প্রশ্ন দেখবা তো নেক্সট প্রশ্ন অখি নশ্ন ইম্পর্ট্যাট প্রশ্ন যেটা কি ইম্পর্ট্যাট প্রশ্ন সেইগুড়ি আমি আলোচনা করা ঠিক আছে তো নেক্সট প্রশ্ন হচ্ছে ছ নম্বর প্রশ্ন আমি দেখা ঠিক আছে তো প্রশ্নটি টিকি বড় করে দেওয়া পিলা মানে কবিতা সোলিচুড অফ আলেকজাণ্ডা কোণ না সলিচুড অফ আলেকজাণ্ডার ঠিক আছে তো এইটারে সেলকার রচয়া কি সলিচুড অফ আলেকজান্ডার সেলকার রচয়া কি ওয়ার্ডস না রবর্ট সদে না উইলিয়ম কৌপার না কোলরিজ কি কহিল কি না উত্তর হচি ছ নম্বর উত্তর সে হচ্ছে কি উইলিয়ম কৌপার কি ନା ୱିଲିୟମ କାଉପର ସିଏ ଲେଖିଛନ୍ତି ସୋଲିଚ୍ୟୁଡ଼ ଅଫ୍ ଆଲେକ୍ଜାଣ୍ଡାର ନେକ୍ସଟ ପ୍ରଶ୍ନ ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ କାହାର ସମସାମୟିକ ଥିଲେ ରାଧାନାଥ ରାୟ ଗୋପବନ୍ଧୁ ଦାସ କାଳିଞ୍ଜୀ ଚରଣ ପାଣିଗ୍ରାହୀ ଜଗନ୍ନାଥ ଦାସ ତ ଉତ୍ତର ଏଇଠି କ'ଣ ହେବ ଉତ୍ତର ହେଉଛି କ'ଣ ନା ରାଧାନାଥ ରାୟ ଭକ୍ତ କବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟର ସମସାମୟିକ ଥିଲେ କାହାର ରାଧାନାଥ ରାୟର ନିର୍ବାସିତ ବ୍ୟକ୍ତି ଜଣକ କେଉଁ ଆଡ଼କୁ ଦୃଷ୍ଟିପାତ କରୁଥିଲା ପୂର୍ବକୁ ପଶ୍ଚିମକୁ ଚତୁର୍ଦିଗକୁ ଆଗପଟକୁ କେଉଁ ଆଡ଼କୁ ନା ଉତ୍ତର ହେଉଛି ସେ ଚତୁର୍ଦ୍ଦିଗକୁ ବା ଚାରି ଆଡ଼କୁ ସେ ଦୃଷ୍ଟିପାତ କରୁଥିଲା ନାବିକ ଜଣକ ଚତୁର୍ଦିଗରେ ଯାହା ସବୁ ଦେଖୁଥିଲା ସେସବୁକୁ ସେ କ'ଣ ମନେ କରୁଥିଲା ସେବକ অধীশ্বৰ সাথী না ৰক্ষে কণ ভাবুৰা ভাবুৰা যে অধীশ্বৰ বুলি এই যা সেই ঈশ্বৰ হে নিজ মানে নিৰ্জনৰ দ্বীপৰে নাবিক সৈতে আছিল জনেল অলপ লোক বহু লোক কে নাই নাই কি কণ হ'ব নহলে দূৰ দূৰ তই নেথে কীট পতংগ পক্ষী কেশৰী কৰি পশু মানুহ কাহাৰ সৃষ্টি বুলি সেই মনে কৰোঁ ঈশ্বৰক তাৰ নিজৰ ৰাজাংৰ না পৰোশীকৰ সি ভাবুৰা কা তাৰ নিজৰ সৃষ্টি হ'ল কণ এইযোৰ তাৰ নিজৰ সৃষ্টি হ'ল কণ এইযোৰ কীট পতংগ পক্ষী কেশৰী কৰি পশু নাই কি নেক্সট প্ৰশ্ন ফুল ফলৰে কি শোভিত হৈ বুলি কোৱা যায় পাহাৰ পৰ্বত বনলতা উদ্যান তৰুলতা ফুল ফলৰে কি শোভিত হৈ ফুল ফলৰে বনলতা বনলতা শোভিত হৈ মুনিমানক নয়ন কু কিমোত কৰে কোলাহ সৌন্দৰ্য না মধুৰবাদ্য মুনি নয়ন কু কি হ'ল বিজনতা বিজনতা বিমোহিত কৰে নিৰ্বাচিত ব্যক্তি এই ভীমস্থ କାହାକୁ ଅଧମ ଗତି ବୋଲି ବିଚାର କରିଛି ରାଜ୍ୟ ପ୍ରାପ୍ତି ଭୂମି ପ୍ରାପ୍ତି ଐଶ୍ୱର୍ଯ୍ୟ ପ୍ରାପ୍ତି ସନ୍ତାନ ପ୍ରାପ୍ତି ନାହିଁ କ'ଣ କହିଛି ନା ରାଜ୍ୟ ପ୍ରାପ୍ତି ଏ ସମୟରେ ସେ କହୁଛନ୍ତି ରାଜ୍ୟ ପ୍ରାପତି ଏକ ଅଧମ ଗତି ବୋଲି କହିଛନ୍ତି କବିତାରେ ମଣିଷର ମୁଖକୁ କାହା ସହିତ ତୁଳନା କରାଯାଇଛି ଦେବତା ଗନ୍ଧର୍ବ ମାନବ ଅସୁର କାହା ସହିତ ନା ଦେବତା ସହିତ ତୁଳନା କରାଯାଇଛି କବିତାରେ ମନୁଷ୍ୟର ମୁଖକୁ ମନୁଷ୍ୟ କଣ୍ଠର ମନୁଷ୍ୟ କଣ୍ଠର ଧ୍ୱନିର ସ୍ୱରୂପ କିପରି ବୋଲି କୁହାଯାଇଛି ମଧୁମୟ ଦୟାମୟ ପ୍ରାଣମୟ ମୟାମୟ କ'ଣ ହେବ ଉତ୍ତର ଉତ୍ତର ହେଉଛି ମଧୁମୟ ବୋଲି କୁହାଯାଇଛି କ'ଣ ମଧୁମୟ ନେକ୍ସଟ ପ୍ରଶ୍ନ ଦେଖିବା ୟେସ୍ ସତର ନମ୍ବର ପ୍ରଶ୍ନ ନିର୍ବାଚିତର କେଉଁ ବାରତା ଜନସମୀପକୁ ବା ଜନ ପାଖକୁ ବା ଲୋକମାନଙ୍କ ପାଖକୁ ଜୀବ ନାହିଁ ବୋଲି କୁହାଯାଇଛି ନିର୍ଜନ ଦୀପରେ ରାଜା ହେବା ଶୂନ୍ୟ ସହ ବାର୍ତ୍ତାଳାପ କରିବା ନିଖୋଜ ହେବା ଜୀବନ ଦୀପ ଲିଭିଯିବା ସେ କହୁଛନ୍ତି ଯେ ଯେତେ ଜୀବନ ଦୀପ ଲିଭିଯିବ ଜୀବନ ଦୀପ ଲିଭିଗଲେ କ'ଣ ବାର ତା ଜନସମୀପକୁ ଜୀବ ନାହିଁ ବୋଲି କୁହାଯାଇଛି କେଉଁଠାରେ ବସବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି ରଣକ୍ଷେତ୍ରରେ ସାଗର ବକ୍ଷରେ ଅରଣ୍ୟରେ ମହାକାଶରେ ତ ଉତ୍ତର କଣ ହବ ନା ରଣକ୍ଷେତ୍ରରେ ବା ଯୁଦ୍ଧ କ୍ଷେତ୍ରର ତାଙ୍କ ପାଇଁ ଶ୍ରେୟସ୍କର ଆହୁରି ଶ୍ରେୟସ୍କର ତେଣୁ ବରଂ ଭଲ ବୋଲି ସେ ବିଚାର କରିଛନ୍ତି ନିର୍ବାସିତ ବ୍ୟକ୍ତି ଜଣକ କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲେ ହିଂସ୍ର ପଶୁମାନଙ୍କର ଗତି ବା ରଡ଼ି ସମୁଦ୍ର ଢେଉର ଶବ୍ଦ ନିଜର କଣ୍ଠସ୍ୱର ବିଜୁଳି ଘଡ଼ଘଡ଼ିର ଶବ୍ଦ ନିର୍ବାସିତ ବ୍ୟକ୍ତି ଜଣକ କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲେ କେଉଁ ଶବ୍ଦ ନା ନିଜର କଣ୍ଠସ୍ୱର କ'ଣ নিজর কণ্ঠস্বর শুনি সে চমকি পড়ুলে কেউ মানে নর প্রভাব জানু নির্বাসিত ব্যক্তি প্রত্যেক অনাস্থা প্রস্তাব প্রকাশ করলে পশু মানে পক্ষী মানে কীট পতঙ্গ মানে জল চর জীব মানে কন হব কেউ মানে কেউ মানে নির্বাচিত ব্যক্তি প্রত্যেক অনাথ ভাব প্রকাশ করে কহিল দেখি না উত্তর হচ্ছে পশু মানে কে অনাস্থা প্রস্তাব ভার হচ্ছে ପଶୁମାନେ କରିଥିଲେ ନେକ୍ ପ୍ରଶ୍ନ କାହାକୁ ପାଇବା ପାଇଁ ଦେବତା ମାନେ ମଧ୍ୟ ନରଜନ୍ମ ଗ୍ରହଣ କରିଥାନ୍ତି ବନ୍ଧୁତା ଓ ପ୍ରେମ ଦୁଃଖ ସୁଖ ଧନ ସମ୍ପଦ ନାଇଁ କି ଧନ ସମ୍ପଦ ଏବଂ ଯଶ ଓ କୀର୍ତ୍ତି କାହାକୁ ପାଇବା ପାଇଁ ଦେବତା ମାନେ ମଧ୍ୟ ନରଜନ୍ମ ଗ୍ରହଣ କରିଥାନ୍ତି ତ ଉତ୍ତର କଣ ହବ ନା ଉତ୍ତର ହଉଛି ବନ୍ଧୁତା ଓ ପ୍ରେମ ପାଇବା ପାଇଁ କଣ ବନ୍ଧୁତା ଓ ପ୍ରେମ ପାଇବା ପାଇଁ ଗିରି ଓ ସମୁଦ୍ର ଲଙ୍ଘନ କରିବାକୁ ନିର୍ବାସିତ ବ୍ୟକ୍ତି ଜଣକ କଣ ଆବଶ୍ୟକ କରୁଥିଲା ନାଇଁ କି କଣ ଆବଶ୍ୟକ କରୁଥିଲା ଗିରି ଓ ସମୁଦ୍ର ଲଙ୍ଘନ କରିବାକୁ ମାନେ ଗିରି ମାନେ କଣ ପାହାଡ଼ ସମୁଦ୍ର ଲଙ୍ଘନ କରିବାକୁ ନିର୍ବାସିତ ବ୍ୟକ୍ତି ଜଣକ କଣ ଆବଶ୍ୟକ କରୁଥିଲା ବଳ ବିକ୍ରମ ବିହଙ୍ଗ ପକ୍ଷ ବ୍ୟମଜାନ ଜଳ ଜାହାଜ କଣ ନା ବିହଙ୍ଗ ପ୍ରକ୍ଷ ଯଦି ସେ କହୁଥିଲା ମାନେ ମନେ ପକାଉଥିଲା ଯଦି ତାର ବିହଙ୍ଗ ପକ୍ଷ ଥାନ୍ତା ନାଇଁ କି ମାନେ ପକ୍ଷୀ ମାନଙ୍କର ଯେମିତି ମାନେ ଅଛି ନାଇଁ କି ପକ୍ଷ ବିହଙ୍ଗ ପକ୍ଷ ସେଇଭଳି ଭାବରେ ସେଇଟା ଯଦି ଥାନ୍ତା ସେ ଉଡ଼ିଯାନ୍ତେ ନିର୍ବାସିତ ବା ନାଭିକର ସନ୍ତାପିତ ପ୍ରାଣ କିପରି ଶୀତଳ ହବ ପୁଷ୍କରଣୀର ଶୀତଳ ଜଳରେ ସ୍ନାନ କଲେ ସମୁଦ୍ର ଲଙ୍ଘନ କଲେ ପ୍ରିୟଜନକୁ ଦେଖିଲେ ଈଶ୍ୱରଙ୍କ ଦର୍ଶନ ଲାଭ କଲେ କଣ ହବ ନା ଉତ୍ତର ହଉଛି କଣ ନା ପ୍ରିୟ ଜନକୁ ଦେଖିଲେ ପ୍ରିୟ ଜନକୁ ଦେଖିଲେ ତାଙ୍କର ସନ୍ତାପିତ ପ୍ରାଣ ଶୀତଳ ହେବ ସେ କାହାଠାରୁ ସଦୁପଯୋଗ ନେବା ପାଇଁ ଇଚ୍ଛା ପ୍ରକାଶ କରିଛି ସାଙ୍ଗସାଥି ଠାରୁ ପ୍ରବୀଣ ବ୍ୟକ୍ତିଙ୍କ ଠାରୁ ପଡ଼ୋଶୀଙ୍କ ଠାରୁ ସାଧୁସନ୍ତଙ୍କ ଠାରୁ କଣ ହବ ନା ପ୍ରବୀଣ ବ୍ୟକ୍ତିଙ୍କ ଠାରୁ ସେ କଣ ଇଚ୍ଛା ପ୍ରକାଶ କରିଛି ସଦୁ ସଦୁପସ ନବା ପାଇଁ କାହା ନିକଟରେ ମଣି କାଞ୍ଚନ ଅତୀ ତୁଚ୍ଛ ନାଇଁ କି ମଣି କାଞ୍ଚନ ଯୌବନ ପାଣ୍ଡିତ୍ୟ ପ୍ରଭୁ ତ କଣ ହବ ଉତ୍ତର ହଉଛି ଧର୍ମ ଧର୍ମ ସବୁଠୁ ବଡ ନାଇଁ କି କାହା ନିକଟରେ ମଣି କାଞ୍ଚନ ମଧ୍ୟ ଅତୀତ ଉଚ୍ଚ ଧର୍ମ ନିକଟରେ ମଣି କାଞ୍ଚନ ଅତୀତୁଚ୍ଛ ଏ ମହିମଣ୍ଡଳରେ କାହାର ତୁଳନା ନାହିଁ ଧର୍ମର ତୁଳନା ନାହିଁ କର୍ମର ଯଶର ପାଣ୍ଡିତ୍ୟର କାହାର ତୁଳନାହିଁ କହିଲ ଦେଖି এই মণ্ডলৰে কণ ধৰ্মৰ তুলনা নাই কাৰ তুলনা নাই ধৰ্মৰ তুলনা নাই পিলা মানে এই বহুত গুড়ি প্ৰশ্ন আলোচনা কলে ভাল লাগি থৈ শেয়াৰ কৰিবংক ইউ ভেৰি মচ বন্দী উৎক